ହଁ ବନ୍ଧୁମାନେ, ଯେଉଁ ଲୋକ ଆଜି ସମୟର ମୂଲ୍ୟ ବୁଝେ ନାହିଁ, ସେ କାଲି ଜୀବନର ମୂଲ୍ୟ ହରାଇ ଦେଇଥାଏ। ଏହି ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, କାରଣ ଏହି କଥା ଆପଣଙ୍କ ଜୀବନକୁ ବଦଳାଇ ଦେଇପାରେ। ଆଜି ଆପଣ ଯାହାକୁ ପରେ କରିବି କହୁଛନ୍ତି, ସେଇ ପରେ କରିବି ଦିନଟି ଆପଣଙ୍କୁ କେବେ ବି ମିଳିବ ନାହିଁ। ହଁ ବନ୍ଧୁମାନେ, ଚାଣକ୍ୟ କହିଥିଲେ, ଯେଉଁ ଲୋକ ଆଜି ସମୟର ମୂଲ୍ୟ ବୁଝେ ନାହିଁ, ସେ କାଲି ଜୀବନର ମୂଲ୍ୟ ହରାଇ ଦେଇଥାଏ। ଏହି କଥା ସାଧାରଣ ଲାଗୁଛି, ହଁ ବନ୍ଧୁମାନେ, କିନ୍ତୁ ଏହି କଥା ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ଭାଙ୍ଗି ଦେଇଥାଏ। ହଁ ବନ୍ଧୁମାନେ, ଆପଣ ଯେଉଁ କଥାଟି କହୁଛନ୍ତି, ସେଟା ସତରେ ଅତ୍ୟନ୍ତ ଗଭୀର ଓ ଜୀବନ ବଦଳାଇବାର କ୍ଷମତା ରଖିଛି। ପରେ କରିବି, ଏହି ଦୁଇଟି ଶବ୍ଦ ଅନେକ ସମୟରେ ଆମ ସବୁଠାରୁ ବଡ଼ ଶତ୍ରୁ ହୋଇଯାଏ। ଆମେ ଭାବୁଛୁ କାଲି ସମୟ ମିଳିବ, ସ୍ଥିତି ଭଲ ହେବ, ମେଜାଜ ଠିକ୍ ହେବ, କିନ୍ତୁ ସତ୍ୟ ହେଉଛି ସେହି ପରେ କରିବି ଦିନ ଆସିବାର କୌଣସି ଗ୍ୟାରେଣ୍ଟି ନାହିଁ। ଚାଣକ୍ୟଙ୍କ ନୀତିରେ ସମୟର ମହତ୍ତ୍ୱ ଉପରେ ବହୁତ ଗୁରୁତ୍ୱ ଦିଆଯାଇଛି। ଯଦିଓ ଆପଣ ଦେଇଥିବା ସଠିକ୍ ବାକ୍ୟଟି, ଯେଉଁ ଲୋକ ଆଜି ସମୟର ମୂଲ୍ୟ ବୁଝେ ନାହିଁ, ସେ କାଲି ଜୀବନର ମୂଲ୍ୟ ହରାଇ ଦେଇଥାଏ, ଚାଣକ୍ୟଙ୍କ ମୂଳ ଶ୍ଲୋକ ନୁହେଁ, କିନ୍ତୁ ଏହା ତାଙ୍କ ନୀତିର ମୂଳ ଭାବନାକୁ ବହୁତ ସୁନ୍ଦର ଭାବେ ଧରିଛି। ଚାଣକ୍ୟଙ୍କ ନୀତି ଅନୁସାରେ ସେ ସମୟ ହିଁ ସର୍ବଶ୍ରେଷ୍ଠ ସମ୍ପତ୍ତି। ଏହାକୁ ନଷ୍ଟ କଲେ ସବୁ ନଷ୍ଟ ହୋଇଯାଏ। ଜୀବନରେ ଅନେକ ଲୋକ ଏହି ଭୁଲ କରନ୍ତି। ହଁ ବନ୍ଧୁମାନେ, ଆଜି ଅଧ୍ୟୟନ କରିବି ନାହିଁ, ପରେ କରିବି। ଆଜି ବ୍ୟାୟାମ କରିବି ନାହିଁ, ପରେ କରିବି। ଆଜି ପରିବାର ସହ ସମୟ କଟାଇବି ନାହିଁ, ପରେ କରିବି। ଫଳରେ ସେହି ପରେ କରିବି ଆସେ ନାହିଁ, ଆଉ ଅନୁତାପ ରହିଯାଏ। ତେନି ଆଜିଠୁ ଏକ ଛୋଟ ପଦକ୍ଷେପ ନିଅନ୍ତୁ। ବନ୍ଧୁମାନେ, ଯାହା କରିବାକୁ ଚାହୁଁଛନ୍ତି, ତାହାର ପ୍ରଥମ କଦମ ଆଜି ରଖନ୍ତୁ, ଯଦିଓ ଛୋଟ ହେଉନା କାହିଁକି। ହଁ ବନ୍ଧୁମାନେ, ପରେ କରିବି ଶବ୍ଦଟିକୁ ନିଜ ଜୀବନରୁ ବାହାର କରିଦିଅନ୍ତୁ। ସମୟକୁ ସମ୍ମାନ ଦିଅନ୍ତୁ, କାରଣ ଏହା ଫେରି ଆସେ ନାହିଁ। ଏହି ସରଳ ସତ୍ୟ ଯଦି ଆପଣଙ୍କର ହୃଦୟଙ୍ଗମନ କରନ୍ତି, ତେବେ ଜୀବନ ସତରେ ବଦଳିଯିବ। ହଁ ବନ୍ଧୁମାନେ, ଚାଣକ୍ୟ କହନ୍ତି, ଚାଣକ୍ୟଙ୍କ ନୀତି ସବୁଠାରୁ ବଡ଼ ସତ୍ୟ। ସମୟ ନା ରୁକେ, ନା ଫେରେ, ନା ଅପେକ୍ଷା କରେ। ରାଜା ହେଉ କି ଗରିବ, ଶିକ୍ଷିତ ହେଉ କି ଅଶିକ୍ଷିତ, ସମୟ ସମସ୍ତଙ୍କ ପାଇଁ ସମାନ। କିନ୍ତୁ ଚାଣକ୍ୟ କହନ୍ତି, ସମୟ ସମାନ ମିଳେ, ଫଳ ସମାନ ମିଳେ ନାହିଁ। କାରଣ କେହି ସମୟକୁ ନିୟନ୍ତ୍ରଣ କରେ, ଆଉ କେହି ସମୟକୁ ଦାସ
କାରଣ କେହି ସମୟକୁ ନିୟନ୍ତ୍ରଣ କରେ ଆଉ କେହି ସମୟର ଦାସ ହୋଇଯାଏ। ହଁ ବନ୍ଧୁମାନେ, ଆଜିର ମଣିଷ କହେ ସମୟ ନାହିଁ, କିନ୍ତୁ ମୋବାଇଲ ଦେଖିବାରେ ସମୟ ଅଛି, ଅନାବଶ୍ୟକ କାମ କରିବାର ସମୟ ଅଛି, ଅନାବଶ୍ୟକ ଭିଡ଼ିଓ ଦେଖିବାର ସମୟ ଅଛି, ଅନ୍ୟ ଜୀବନର ଝାଙ୍କିବା ସମୟ ଅଛି। ଚାଣକ୍ୟ କହୁଥିଲେ, ଯେଉଁ ଲୋକ ନିଜ ସମୟକୁ ନଷ୍ଟ କରେ ସେ ନିଜ ଭାଗ୍ୟକୁ ଧୀରେ ଧୀରେ ହତ୍ୟା କରେ। କଠୋର କଥା କିନ୍ତୁ ସତ। ବନ୍ଧୁମାନେ, ଆସ ଜାଣିବା ଗୋଟେ ଛୋଟ ଗଳ୍ପ ମାଧ୍ୟମରେ। ଗୋଟିଏ ଛୋଟ ସହରରେ ଦୁଇ ସାଙ୍ଗ ରହୁଥିଲେ। ଦୁହେଁ ସମାନ ସ୍ୱପ୍ନ ଦେଖୁଥିଲେ, ବଡ଼ ଧନୀ ହେବାର। ପ୍ରଥମ ଜଣ କହୁଥିଲେ, ଆଜି ନୁହେଁ କାଲି ପରିଶ୍ରମ କରିବି। ଦ୍ୱିତୀୟ ଜଣ କହୁଥିଲା, ଆଜି ଟିକେ କଷ୍ଟ, କାଲି ସାରା ଜୀବନ ସୁଖ। ବର୍ଷ କଟିଗଲା। ଆଜି ଗୋଟେ ଲୋକ କହୁଛି ଭାଗ୍ୟ ଖରାପ, ଆଉ ଗୋଟେ କହୁଛନ୍ତି ସମୟକୁ ଧନ୍ୟବାଦ। ବୁଝିଲ ତ ବନ୍ଧୁମାନେ? ଚାଣକ୍ୟ କହନ୍ତି, ଭାଗ୍ୟ କିଛି ନୁହେଁ, ସମୟର ସଠିକ ବ୍ୟବହାର ହେଉଛି ଭାଗ୍ୟ। ହଁ ବନ୍ଧୁମାନେ, ଆସନ୍ତୁ ଜାଣିବା ସମୟର ମୂଲ୍ୟ ବୁଝିବା। ମାନେ କେବଳ ସକାଳୁ ଉଠିବା ନୁହେଁ, ସମୟର ମୂଲ୍ୟ ବୁଝିବା ମାନେ ନିଜ ଅଭ୍ୟାସକୁ ବଦଳାଇବା। ଚାଣକ୍ୟ କହିଥିଲେ, ଆଦତ ମାନେ ଚରିତ୍ର, ଚରିତ୍ର ମାନେ ଭାଗ୍ୟ, ଭାଗ୍ୟ ମାନେ ଜୀବନ। ଆଜିର ଆଲସ୍ୟ, କାଲିର ଦୁଃଖ। ହଁ ବନ୍ଧୁମାନେ, ଆଜିର ପରିଶ୍ରମ, କାଲିର ସମ୍ମାନ ବା ସୁଖମୟ ଜୀବନ। ହଁ ବନ୍ଧୁମାନେ, ଆଉ ଗୋଟେ ଛୋଟ ଗଳ୍ପ ଉଦାହରଣ ସ୍ୱରୂପ ଶୁଣିବା। ଗୋଟିଏ ଗରିବ ଯୁବକ, ନା ସାହସ ଥିଲା, ନା ସୁପାରିଶ ଥିଲା, ନା ପାଖରେ ଟଙ୍କା ଥିଲା, କିନ୍ତୁ ଥିଲା ସମୟର ପ୍ରତି ସମ୍ମାନ। ହଁ ବନ୍ଧୁମାନେ, ସକାଳ ଉଠିବା, ନିୟମିତ ପଢ଼ିବା, ନିଜ ଲକ୍ଷ୍ୟ ଉପରେ ଧ୍ୟାନ ଦେବା। ବର୍ଷକ ପରେ ସେହି ପିଲାଟି ଅନ୍ୟମାନଙ୍କ ପାଇଁ ଉଦାହରଣ ହୋଇଗଲା। ହଁ ବନ୍ଧୁମାନେ, ଚାଣକ୍ୟ କହିଥିଲେ, ସୁଯୋଗ ନୁହେଁ, ପ୍ରସ୍ତୁତି ସଫଳତା ଦିଏ। ତ ଆସନ୍ତୁ ବନ୍ଧୁମାନେ ଜାଣିବା, ଆଜି ଆପଣ ଯଦି ନିଜକୁ ବଦଳାଇବା ପାଇଁ ଆଜି ବଦଳ ନାହିଁ, କାଲି ପଶ୍ଚାତାପ। ମାନେ ଆଜି ଆପଣ ଯଦି ନିଜକୁ ବଦଳାଇବ ନାହିଁ, କାଲି ସମୟ ଆପଣଙ୍କୁ ବଦଳାଇ ଦେବ। ଚାଣକ୍ୟ କହନ୍ତି, ହଁ ବନ୍ଧୁମାନେ, ସମୟକୁ ଅବହେଳା କରିବା ମାନେ ନିଜ ଜୀବନକୁ ଅବହେଳା କରିବା ସହିତ ସମାନ। ଆଜି ନିଷ୍ପତ୍ତି ନିଅନ୍ତୁ, ଆଜିର ଦିନ ନଷ୍ଟ ହେବ ନାହିଁ। ନିଜକୁ ପଚାରନ୍ତୁ, ମୋ ସମୟ ଆଜି କାହିଁକି? ମୋ ସ୍ୱପ୍ନ ଆଜି କାହିଁକି? ନା ମୋ ଆଲସ୍ୟ ପାଇଁ ଆଜି କାହିଁକି? ଚାଣକ୍ୟ କହୁଥିଲେ, ଯେଉଁ ଦିନ ମନୁଷ୍ୟ ନିଜକୁ ପଚାରେ, ସେହି ଦିନ ପରିବର୍ତ୍ତନ ଆରମ୍ଭ ହୋଇଯାଏ। ମନେ ରଖନ୍ତୁ ବନ୍ଧୁମାନେ, ସମୟ ଆପଣଙ୍କୁ କିଛି ଦିଏ ନାହିଁ, କିନ୍ତୁ ଆପଣଙ୍କୁ ସବୁ କିଛି ଦେବାର ସୁଯୋଗ କରିଦିଏ। ଯେଉଁ ଲୋକ ଆଜି ସମୟର ମୂଲ୍ୟ ବୁଝେ ନାହିଁ, ସେ କାଲି ଜୀବନର ମୂଲ୍ୟ ହରାଇ ଦେଇଥାଏ। ଆଜି ନିଷ୍ପତ୍ତି ନିଅନ୍ତୁ, ସମୟର ମୂଲ୍ୟ ସମ୍ମାନ କରିବା
ଉଚିତ। ଏହା ହେଉଛି ଚାଣକ୍ୟ ନୀତି। ହଁ ବନ୍ଧୁମାନେ, ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ ଗୋଟେ ଲାଇକ୍ ଆଉ କମେଣ୍ଟ କରି ଯାଇଥିବେ। ଧନ୍ୟବାଦ। ନମସ୍କାର ବନ୍ଧୁମାନେ। ପୁଣି ଦେଖା ହବ ଆଉ ଗୋଟେ ଭଲ ଭିଡ଼ିଓ ନେଇ।